ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ନିର୍ବାଚନ ଆୟୋଗ ଗତକାଲିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ କରିଥିବା ବେଳେ ବିଜେଡି ସରକାର ଏହାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ବିଜେପିର କହିବା କଥା, ଏବେ ବିଭିନ୍ନ ରାସନ ଦୋକାନରେ ଏଲ୍ଇଡି ବଲ୍ବ ମିଳୁଛି। ଗାଁରୁ ସହର ଯାଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କିତ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଥିବା ବିଜେପି ଅଭିଯୋଗ କରିଛି। ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ବିଜେଡି ଏହାର ଅବମାନନା କରିଥିବା ବିଜେପି କହିଛି। ହୋର୍ଡିଂ ବିଭିନ୍ନ ଜାଗାରେ ଅଛି, ରାଜଧାନୀଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ। ଏଥିରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନାଗୁଡ଼ିକର ବଡ଼ ବଡ଼ ହୋର୍ଡିଂ ଲାଗିଛି, ସେଇଟା ତା'ର ବିଧିବିଧାନ ଅନୁସାରେ, ଆଇନ ଅନୁସାରେ MCC ଡିକ୍ଲାର ହେବାର ତୁରନ୍ତ ଏ ପଦକ୍ଷେପ ନେବା କଥା।